ଓଡ଼ିଶାର ଦାଦାଗିରି ଦୀର୍ଘ ଦିନରେ ଚାଲିଥିଲା ନିର୍ବାଚନକୁ କେମିତି ସଫଳ କରିବା। ଆଉ ପଟାଙ୍ଗୀ ବ୍ଲକର କୋଟିଆ ଅଞ୍ଚଳରେ ଫାଟୁସିନେରିରେ 60% ନିର୍ବାଚନ କରି ଆନ୍ଧ୍ର ସଫଳ କରିଥିବା ଚିତ୍ର ଆମେ ପର୍ଦ୍ଦା ସାମ୍ନା ଆଣିଥିଲୁ। ପୁଣି ସେଇ 13 ତାରିଖରେ ନୂଆଗାଁ ଲୋକ ଦେଇଛନ୍ତି ଆନ୍ଧ୍ରରେ ପ୍ରବେଶ କରିବା ଏବଂ ଆନ୍ଧ୍ର ବୁଥରେ 72 ଜଣ ଭୋଟ ମତଦାନ କରିବା। ଏଇ ଚିତ୍ର ହେଉଛି ପୁଣି ଗାଲିଗବ୍ଦା ଅଞ୍ଚଳରୁ। ଆମେ ସିଧାସଳଖ ଆଲୋଚନା କରିବା, ସିଧାସଳଖ ମଟାଙ୍ଗୀ ତହସିଲଦାର କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେମାନଙ୍କୁ ମୋର ଆମେ ସିଧା ଆମେ କିଛି ପ୍ରତିକ୍ରିୟା ରଖିବା। କ'ଣ ରହିଛି ସେମାନଙ୍କର ସମସ୍ୟା, ଓଡ଼ିଶା ସରକାରଙ୍କ ଯୋଜନା ସେମାନଙ୍କ କ'ଣ ପହଞ୍ଚିଛି ଆଉ କ'ଣ ପହଞ୍ଚିନି, ଆଉ ସେମାନେ କାହିଁକି ଆନ୍ଧ୍ର ମୁହାଁକି ଭୋଟ ମତଦାନ ଦେଇଛନ୍ତି। ଆଜ୍ଞା, ଆପଣଙ୍କ ଘର ଗାଲିଗବ୍ଡା ସାର୍? ଗାଲିଗବ୍ଡା ଗ୍ରାମ, ଗାଲିଗବ୍ଡା ନୂଆଗାଜିପି ପଟାଙ୍ଗୀ ବ୍ଲକ ସାର୍। ମୋର ନାଁ ହେଉଛି ସିତୃପାଙ୍ଗେ। ଦେଖନ୍ତୁ, ଯଦି କହିବା ଆପଣଙ୍କର ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣଙ୍କର ଏଇଠି ଆନ୍ଧ୍ର କରିଲା 13 ତାରିଖ ଦିନ ନିର୍ବାଚନ, ଆପଣ ନିର୍ବାଚନରେ ସହଯୋଗ କରିଥିଲେ କି? କରିଥିଲେ ସାର୍। ତ କହିବା ଆପଣ କେଉଁ ଅଞ୍ଚଳକୁ ଯାଇକିନା କେଉଁ ବୁଥରେ ଭୋଟ ଦେଇଥିଲେ, କେତେ ଜଣ ଭୋଟ ଦେଇଥିଲେ? ଆମେ 72 ଜଣ ଯାଇକରି ଭୋଟ ଦେଇଛୁ ଆଜ୍ଞା। ଆମ ସାର୍କି ପଞ୍ଚାୟତ, ସାର୍କି ପଞ୍ଚାୟତ ଓଡ଼ିଶା ନା ଆନ୍ଧ୍ରର? ଆନ୍ଧ୍ର ସାର୍। ଆପଣ ଓଡ଼ିଶାରୁ ଆନ୍ଧ୍ର ଯାଇକି ଭୋଟ ଦେଇଛନ୍ତି, ତ କ'ଣ ପାଇଁ, କାରଣ କ'ଣ? ଆପଣ ଓଡ଼ିଶା ତ ଏପଟେ ଆପଣ ଯୋଜନା ଦେଉଛନ୍ତି, ଓଡ଼ିଶାରେ ବିଭିନ୍ନ ଯୋଜନା ଅଛି ଆପଣଙ୍କ ପାଖରେ, ଆପଣ ଆନ୍ଧ୍ର ଯାଇକି ଭୋଟ କାହିଁକି ଦେଲେ? ତାଙ୍କେ ସାହାଯ୍ୟ ଦେବୁ ବୋଲି କହିଲାରୁ ଆମେ ଯାଇଛୁ ସାର୍। ବର୍ତ୍ତମାନ ଆପଣଙ୍କ ଗାଁରେ ଆନ୍ଧ୍ର ସରକାର କ'ଣ ସବୁ ସାହାଯ୍ୟ ଦେଇଛନ୍ତି? ଆନ୍ଧ୍ର ସରକାର ଦେଇଛନ୍ତି ଷ୍ଟ୍ରିଟ୍ ଲାଇଟ୍ ଦେଇଛନ୍ତି, ତାପରେ ଚାଉଳ ଦେଉଛନ୍ତି, ଡାଲି, କିରାସିନ, ଆଉ ପିଲାମାନଙ୍କୁ 15,000 ଲେଖା ପଇସା ଦେଉଛନ୍ତି, ପଢ଼ବା ପିଲାମାନଙ୍କୁ, ବାପା ମାଆଙ୍କୁ 11,500 ଦେଉଛନ୍ତି, ଆଉ ଘର ଦେଉଛନ୍ତି ଆଜ୍ଞା। ଏବେ 11ଟା ଦେବାକୁ ରାଜି ଅଛନ୍ତି ଏବେ। ଏଇଟା ଯେଉଁ ଏଇଟା ଆପଣ ଯେଉଁ ଧରିଛନ୍ତି, ଏଇଟା କ'ଣ? ଏଇଟା କି ଯୋଜନା? ବାରକୋଡ଼ ସାର୍, ଏଇଟା ଘର ପାଇଁ। କିଏ ଦେଇଛନ୍ତି, ଓଡ଼ିଶା ନା ଆନ୍ଧ୍ର? ଆନ୍ଧ୍ର ଦେଇଛି ସାର୍, 7ଟା ଦେଇଛନ୍ତି ଷ୍ଟାର୍ଟିଂ। ଆପଣ ଗାଁରେ 7ଟା ଯୋଜନା ପାଇଛନ୍ତି ଆପଣ? ଆପଣଙ୍କ ଘର କେଉଁଠି ଆଜ୍ଞା? ଆପଣ ଗାଲିଗବ୍ଡା? ବର୍ତ୍ତମାନ ଆପଣ ତହସିଲ ଅଫିସ୍ କାହିଁକି ଆସିଥିଲେ ଆଜ୍ଞା? ଆସିଥିଲେ ତହସିଲ ଅଫିସ୍, ଆନ୍ଧ୍ର ଯାଇଥିଲା ବୋଲି କମ୍ପ୍ଲେନ୍ କଲାରୁ ଆମେ ଯାଇଥିଲୁ ଆଜ୍ଞା। ତୁମକୁ କିଏ ଡକେଇଛନ୍ତି ଏଠିକୁ? ଆଜ୍ଞା ତହସିଲଦାର ଆଜ୍ଞା ଡାକିଥିଲୁ, ଆଉ ଆର ଆଜ୍ଞା ଡାକିଥିଲୁ, ଆଉ ଭାଇ ଆଜ୍ଞା କାଲି ଆସିଥିଲେ ଗାଁରେ। କ'ଣ କହିଲେ ଗାଁକୁ ଆସିଥିଲେ ସବୁ କ'ଣ କହିଲେ? ଆନ୍ଧ୍ର ଭୋଟ ଦେଲା ବୋଲି କହିଲାରୁ ଡାକିଥିଲେ ଆଜ୍ଞା। କ'ଣ କହିଲେ ସବୁ ଆନ୍ଧ୍ର ତୁମେ ଭୋଟ ଦେଲ, ଏଇଠି ତହସିଲଦାର ଆଜ୍ଞା କ'ଣ କହିଲେ? ତହସିଲଦାର ଆଜ୍ଞା କିଛି କହୁନାହାନ୍ତି ଆଜ୍ଞା, ଡକେଇଥିଲେ କାଲି। ହଁ, କାଲି ଡକେଇଥିଲେ। ହଁ, ବର୍ତ୍ତମାନ ତୁମେ ଯେଉଁ ଲେଖିଛ, ଏଇ ଯେଉଁ FIR copy ଲେଖିଛ, କ'ଣ ଲେଖିଛ, ଥାନାରେ କ'ଣ ଦେବ ବୋଲି ଲେଖିଛ ଆଜ୍ଞା? ସେଇଟା ତ ମୁଁ ଦେବା ପାଇଁ ଆସି ଦେଉଛି। କ'ଣ କହିବେ ଆଜ୍ଞା, ଆପଣ କ'ଣ କହିବେ? ବର୍ତ୍ତମାନ ଦେଖନ୍ତୁ, ଥାନାରେ ଆପଣ ଏତେଲା ବର୍ତ୍ତମାନ FIR copy ଦେବା ପାଇଁ ବର୍ତ୍ତମାନ ଆପଣ ହାତରେ ଗୋଟେ କାଗଜ ଖଣ୍ଡ ଅଛି, କ'ଣ କହିବେ, କ'ଣ ଦେବା ପାଇଁ ଆସୁଛନ୍ତି? ସେଇଟା ଯେ ଆମର ଯେଉଁଟାକି ଆମର ମୌଳିକ ସୁବିଧା ଯେଉଁ ପ୍ରକାର ସୁବିଧା ପାଇବାର ଅଛି, ସବୁ ସୁବିଧା ପାଇଲେ ଆମେ ଆନ୍ଧ୍ର କାମ ମୁହାଁ କରିବୁ ନାହିଁ, ଏସବୁ ଓଡ଼ିଶାରୁ ବି ଦିଆଯାଉ ବୋଲି ଲେଖା ହେଇଛି ସାର୍। ଦେଖନ୍ତୁ, ଆପଣ ଅଛନ୍ତି ପଟାଙ୍ଗୀ ଅଞ୍ଚଳର ଗାଲିଗବ୍ଦା, ଗୋଟେ ଓଡ଼ିଶାର ପର୍ଯ୍ୟଟନସ୍ଥଳୀର ଯେଉଁ ସମସ୍ତେ ଜାଣିଛନ୍ତି ଗୋଟେ ଭଲ ପର୍ଯ୍ୟଟନସ୍ଥଳୀ ଅଛି ଏଇ ଅଞ୍ଚଳରେ, ଆପଣ ରହୁଛନ୍ତି, ଆପଣ କିନ୍ତୁ ଆନ୍ଧ୍ର ଯାଇ ଭୋଟ ଦେଇଛନ୍ତି, ଏଇଠି ଓଡ଼ିଶା ସରକାରର ଯୋଜନା ଆପଣଙ୍କ ପାଖରେ ପହଞ୍ଚିନି କି? ନାଇଁ, ତାଟା ସେମାନେ ଆଉ ଦେଲେ ସାର୍, ଯେ BPL card ଦେଲେ, ଆଉ BPL ଚାଉଳ ଦେଉଛନ୍ତି, ଗାଁରେ ଆସି ଦେଉଛନ୍ତି, ତାପରେ ପେନ୍ସନ୍ ଦେଉଛନ୍ତି, ଇନ୍ଦିରା ଆବାସ ଦେଇଛନ୍ତି, ତାପରେ ଛାତ୍ରଛାତ୍ରୀମାନଙ୍କୁ 15,000 ଦେଉଛନ୍ତି, ଆଉ ସେ ଚାଷୀମାନଙ୍କୁ 11,500 ଦେଉଛନ୍ତି।